ଠା ଗପା ହଉ ଭଲ ଭଲ ହଉ ହଉ ଧରିଲୁ ବ୍ୟାଗଟା ଧର ଆରେ ଅଞ୍ଜଳି ତୁ ପଢାପଢି କେମିତି ଅଛି ବାପା ତାର ପଢାପଢି ସରି ସେ କମ୍ପାନୀରେ ଚାକିରି କରିଛି ବହୁତ ଭଲ କଥା ଏ ରିସେଣ୍ଟ ବୋଧେ ଜଏନ୍ କରିଛୁ ହଁ ବାପା ହଁ ଭଲ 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 ବହୁତ ଭଲ ବହୁତ ଭଲ ଆରେ ତୋ ସାନ ଭାଇକି ତୋ ପାଖକୁ ନେଇଯା ମୋ ପାଖରେ ସେ କଣ କରିବ ଆରେ ସେ ତ ଚଗଲା ହଉଛି ତୋ ପାଖରେ ସେ ରହିବ ଆରେ ତୋ ପାଖରେ ସେ ପଢିବ ହଁ ସେ ତୋରି ପାଖରେ ପଢିବ ରାଇଟ୍ ରାକେଶକୁ ମୁଁ ଗାଇଡ୍ କରିବି ସେଇଠି ତାର କଲେଜ ଆଡମିସନ କରିଦବୁ କଣ କହୁଛୁ ଭଲ କଥା ହବ ଗଲା ଦିନ ମୁଁ ତାକୁ ସାଙ୍ଗରେ ନେଇକି ଯିବି ହଁ ବାପା ଓହୋ ପୁରା ଚିନ୍ତା କଲା ତୁ ତାକୁ ଗାଇଡ୍ କରିବୁ ହଁ ବାପା ଠିକ କଥା ଠିକ ସାର୍ ମୁଁ ମୋ ଭଉଣୀ ସହିତ ବାହାରକୁ ପଢିବା ପାଇଁ ଯିବି ହଁ ଭଲ କଥା ଅଞ୍ଜଳି ଆସିଛି କି ହଁ ସାର୍ ଅପା ଘରକୁ ଆସିଛି ଯାଅ ବାହାରେ ପଢି ନିଜ ଫ୍ୟୁଚର ଗଢ ତୋର ପିଲାଦିନ କଥା ମନେ ଅଛି ନା ହଁ ଅଞ୍ଜଳି ଆମେ ଏଇ ଦାଣ୍ଡରେ କେତେ ଖେଳୁଥିଲୁ ହଁ ମୋର ପିଲାଦିନ କଥା ସବୁ ମନେ ଅଛି ପିଲାଦିନ କଥା ଭୁଲି ହୁଏ ଜମା ଚଗଲା ହବୁନି କଣ କହୁଛୁ ନାହିଁ ବାବା ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା ସବୁ ଠିକ ହେଇଯିବ ତୋ ଉପରେ ମୋର ଭରସା ଅଛି ଅଞ୍ଜଳି ବାପା ମୁଁ ବଡ ମଣିଷ ହେବି ଖାଲି କହିଦେଲେ ହବନି ଚେଷ୍ଟା କରିବା ଦରକାର ହଁ ବାପା ତମ ପୁଅ ଆଜି ଇଞ୍ଜିନିୟରିଂ ପାସ୍ କରିକି ଆସିଛି ମୋ ଭାଇ ଆଜି ଇଞ୍ଜିନିୟର ହଁ ସତରେ ମୁଁ ଆଜି ଗର୍ବିତ ଯାହା ହଉ ମୋ ପୁଅ ଆଜି ଇଞ୍ଜିନିୟର ହବ